କରୋନାର ଦ୍ୱିତୀୟ ଲହରୀ ପରେ ପ୍ରଥମ କରି ଆସିଛି ସୁରତରୁ ବ୍ରହ୍ମପୁର ଟ୍ରେନ୍, ଯାହାକି ପାଖାପାଖି ଶହ ଶହ ପ୍ରବାସୀ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାରେ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତ ହେବାର ଆଶଙ୍କା କରାଯାଉଛି, ଯାହାକୁ ନେଇକି ସୁରତର ଭୟ ଗ୍ରାସ କରିଛି ବର୍ତ୍ତମାନ ଗଞ୍ଜାମକୁ। ସୁରତ ପରେ ମହାରାଷ୍ଟ୍ର ଟେନ୍ସନ, ଗଞ୍ଜାମକୁ ଏବେ ମୁମ୍ବାଇ ଭୟ, କାରଣ ହଟସ୍ପଟ ଏରିଆରୁ ଜିଲ୍ଲାକୁ ଆସୁଛନ୍ତି ପ୍ରବାସୀ। ସବୁକିଛି ଖୋଲାମେଲା, କେବଳ ସ୍କ୍ରିନିଂ କରି ଛାଡ଼ି ଦିଆଯାଉଛି। ପ୍ରଥମେ ସୁରତରୁ ଦୁଇଟି ଟ୍ରେନ୍ ଆସିବା ପରେ ଏବେ ମୁମ୍ବାଇରୁ ବ୍ରହ୍ମପୁରକୁ ଗୋଟିଏ ଟ୍ରେନ୍ ଆସିଛି, କିନ୍ତୁ ପ୍ରଶାସନ ପକ୍ଷରୁ କଟକଣା ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁନି। ପାଖାପାଖି 1500 ପ୍ରବାସୀ ଅବାଧରେ ଓଡ଼ିଶାରେ ପ୍ରବେଶ କଲେଣି। ନା ଆରଟିପିସିଆର ଟେଷ୍ଟ ହେଉଛି, ନା ସ୍ୱାସ୍ଥ୍ୟ ପରୀକ୍ଷା। ବମ୍ବାଇରୁ କୋଉଠିକି ଯିବେ? କଣ ସେପଟେ କେମିତି କଣ କରୋନା ଅଛି? କରୋନା ବେଲେ ଇଣ୍ଡିଆ ଚାଲିଛି ଆଉ, ଟିକେ କଡ଼ା ଉପରେ ଚାଲିଛି। ଦିନକୁ କେତେ କରୋନା ବାହାରୁଛି? ଦିନକୁ 300-400 ବୋଲି ବାହାରୁଛି। ବମ୍ବେରୁ ଆସିଲି, ଅନ୍ଧାରରେ ଥିଲି, ଏଠୁ ଗୋଲିଆ ଯିବି। କେତେ ଦିନ ହେଲା କାମ କରିଥିଲେ? ଏବେ ଯିବାର 4 ମାସ ହବ। କରୋନା ପରେ ପରେ ଯାଇଥିଲେ? କୁହନ୍ତୁ। କରୋନା ପରେ ଯାଇଥିଲି, କରୋନା ତ ସେମିତି ଚାଲିଅଛି। ଏବେ କାଲିଠୁ ଲକଡାଉନ ହେଲା ପରେ ସମ୍ଭାବନା ଅଛି, ଆଉ ସେମିତି ତ କିଛି ଆମେ ଜାଣିନୁ ଏବେ କ'ଣ କରିବେ କାଲିଠୁ। ପ୍ରବାସୀ ଆସିବା ବେଳେ ନା କୌଣସି ଅଧିକାରୀ ରହୁଛନ୍ତି, ନା ଡାକ୍ତରୀ ଟିମ୍। ଖାସ କରି ଗଞ୍ଜାମରେ ଏବେ ଦଣ୍ଡଯାତ୍ରା, ତାରାତାରିଣୀଙ୍କ ଚୈତ୍ର ଯାତ୍ରା, ସେଥିପାଇଁ ଅଧିକ ସଂଖ୍ୟାରେ ଲୋକେ ଘରକୁ ଫେରୁଛନ୍ତି। ତେବେ ବଡ଼ କଥା ହେଉଛି ମହାରାଷ୍ଟ୍ରରେ ଏବେ ବେକାବୁ କରୋନା, ପ୍ରତିଦିନ 30,000 ଉପରେ ରହୁଛି ପଜିଟିଭଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବି ଚିନ୍ତାଜନକ। କିନ୍ତୁ ଏପଟେ ଜିଲ୍ଲା ପ୍ରଶାସନର ପରିଚାଳନାକୁ ନେଇ ପ୍ରଶ୍ନ ଉଠୁଛି। ଦଣ୍ଡଯାତ୍ରା ପାଇଁ, ଠାକୁରାଣୀ ଯାତ୍ରା ପାଇଁ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ବିଶେଷ କରି ସେଠି ଆଉଥରେ ବନ୍ଦ ହୋଇଗଲା, ସେଠି ଆଉଥରେ ବଜାର ବନ୍ଦ ହୋଇଗଲା, ସେଠି ଆଉଥରେ ଫ୍ୟାକ୍ଟ୍ରି ବନ୍ଦ ହୋଇଗଲା, ପୁଣି ସେମାନେ ଘର ଆଡ଼େ ପଳେଇ ଆସୁଛନ୍ତି। ସେମାନେ ଘର ଆଡ଼େ ପଳେଇ ଆସିଲେ ତାଙ୍କୁ ଯଦି ଆମେ ସଠିକ୍ ଭାବରେ ସଠିକ୍ ଜାଗାରେ ତାଙ୍କୁ ନିୟନ୍ତ୍ରଣ କରିପାରନ୍ତେ, ତାଙ୍କୁ ତଦାରଖ କରିପାରନ୍ତେ, ତାଙ୍କୁ ଚିକିତ୍ସା କରିପାରନ୍ତେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଟେଷ୍ଟ ମାଧ୍ୟମରେ ଯଦି ଭିତରକୁ ଭଟେଇ ଦିଅନ୍ତେ ହେଇଥାନ୍ତା। ସେମାନେ ଘର ଭିତରକୁ ପଳେଇ ଆସୁଛନ୍ତି, ଗାଁ ଭିତରକୁ ପଳେଇ ଆସୁଛନ୍ତି, ସାହି ଭିତରକୁ ପଳେଇ ଆସୁଛନ୍ତି, ଆମ ପୋଖରୀରେ ଏକା ଦେଉଛନ୍ତି, ଆମ ବଜାରରେ କିଣାବିକା କରୁଛନ୍ତି। ତା ଫଳରେ କ'ଣ ହେଇଛି? ତା ଫଳରେ ସଂକ୍ରମଣ ଅତି ଜଘନ୍ୟ ଭାବରେ ବିସ୍ତାର କରିବାରେ ଲାଗିଲାଣି ଏବଂ ତ୍ରାହି ନାହିଁ। ଖାଲି ଯାତ୍ରା ୟା ଦଣ୍ଡ ନାଚ ପାଇଁ ଆପଣ ଆସନ୍ତୁ ନାହିଁ କି ଯାହା ଯୋଗୁଁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ୁଛି। ଆମେ ଯଦି ଏ ଭଳିଆ କିଛି ବାହାର ପଟାରେ ଲୋକ ବହୁତ ଆସିବେ ଯାତ୍ରା ପାଇଁ, ତ ଆମେ ସେ ଯାତ୍ରା କ୍ୟାନସଲ୍ କରିବୁ। ୟା ସହିତ ଆଜି ଆମେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ କି ଯେଉଁ ହଟସ୍ପଟରୁ ଲୋକ ଆସୁଛନ୍ତି, ମାନେ ବାହାର ରାଜ୍ୟରୁ ଲୋକ ଯେଉଁ ଆସୁଛନ୍ତି, ସେମାନେ ଆରଟିପିସିଆର ଟେଷ୍ଟ ସାର୍ଟିଫିକେଟ୍ ନେଇକି ଆସିବେ, ନା ହେଲେ ଏଠି ଆସିଲା ପରେ ତାଙ୍କୁ 7 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଡାଇରେକ୍ସନ୍ ଦେଇଛୁ। ତ ଏସବୁ ଯେଉଁ ଆମେ ପଦକ୍ଷେପ ନେଇଛୁ କୋଭିଡ଼ର ଯେଉଁ ଇନଫେକ୍ସନ୍ ତାକୁ ରୋକିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଗଞ୍ଜାମ ପାଲଟିବ କି କରୋନା ହଟସ୍ପଟ? ପ୍ରଶାସନର ଖ୍ୟାମଖେଳି ନୀତି ବିପଦକୁ ଡାକି ଆଣିବ କି? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।